ଏମିତି ଲାଞ୍ଚିଗଡ଼ରେ ଅନଲାଇନ୍ ଠକେ ମୋବାଇଲ୍ ଟାୱାର ବସାଇବାକୁ କହି 65,000 ଟଙ୍କାର ଚୂନ ଲଗାଇଲେ ଠକ, 15 ଲକ୍ଷ ଟଙ୍କା ଚାକିରି ଆଶା ଦେଖାଇ କଲେ ଲୁଟ୍। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଚିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର ତାଡ଼ିଝୁଲା ଗାଁର ଚାଷୀ ଗଜିନ୍ଦ୍ର ଗୌଡ଼। ଗତ ଅଗଷ୍ଟ ମାସ 24 ତାରିଖ ଦିନ ଟାୱାର ନିର୍ମାଣକୁ ନେଇ 9432528575 ନମ୍ବରରୁ ଏକ ଫୋନ୍ କଲ୍ ଆସିଥିଲା। ଜମିର 4 ଡିସମିଲ୍ ଜାଗାରେ ଟାୱାର ନିର୍ମାଣ କଲେ 15 ବର୍ଷ ପାଇଁ ଜମି ଲିଜ୍ ବାବଦକୁ 15 ଲକ୍ଷ ଟଙ୍କା, ପରିବାରର 2 ଜଣଙ୍କୁ ଚାକିରି ବାବଦକୁ ମାସକୁ 10,000 ଟଙ୍କା ଏବଂ ଜମିର ଲିଜ୍ ବାବଦକୁ ମାସକୁ 10,000 ଦିଆଯିବ ବୋଲି କହିଥିଲେ ଠକ। ଲୋଭରେ ଅଫର ଦେଖି ଖୁସିରେ ରାଜି ହୋଇଯାଇଥିଲେ ଗଜେନ୍ଦ୍ର। ଶ୍ୟାମ ସୁନ୍ଦରପୁରଠାରେ ଥିବା ଜମିର ମାଲଗୁଜାରୀ ରସିଦକୁ ଠକ ଦେଇଥିବା ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ କରିଦେଇଥିଲେ। ଏହାପରେ ଠକର ଜାଲ ଭିତରେ ଫସି ଚାଲିଥିଲେ ଗଜେନ୍ଦ୍ର। ଶ୍ୟାମସୁନ୍ଦରପୁର ତ୍ରିଲୋଚନପୁର କବି ଶ୍ୟାମସୁନ୍ଦରପୁର ଜାଗା ଅଛି, ସେ ଜାଗାରେ ଗୋଟେ ଟାୱାର ବାଲା ନ୍ୟୁଜ୍ ପଠେଇ କରି ନ୍ୟୁଜ୍ରେ କଥାବାର୍ତ୍ତା କରି କରି ପଇସା କେତେ ଭଣ୍ଡି ନେଇ ଗଲେ, ତ ତେଣୁ କରି ଆଗେ ରେଜିଷ୍ଟ୍ରେସନ ଫି ବାବଦକୁ ପ୍ରଥମେ 6,000 ଟଙ୍କା ପଠାଇବାକୁ କହିଥିଲା ଠକ। ବିଶ୍ୱାସ କରି ଗଜେନ୍ଦ୍ର ଇଣ୍ଡିଆନ ବ୍ୟାଙ୍କର ପୃଥ୍ୱୀରାଜ ପୂଜାରୀ ନାଁରେ ଥିବା ଆକାଉଣ୍ଟ ନମ୍ବରରେ ଜମା କରିଦେଇଥିଲେ। ଏହାପରେ 15 ଲକ୍ଷ ଟଙ୍କା ମିଳିବ ବୋଲି ପୁଣି 25,000 ଟଙ୍କା ମାଗିଥିଲା ଠକ। ଲୋଭରେ ପଡି ଗଜେନ୍ଦ୍ର 28 ଅଗଷ୍ଟରେ 25,000, 31 ଅଗଷ୍ଟରେ 15,000, 18 ସେପ୍ଟେମ୍ବରରେ 15,000 ଓ 21 ସେପ୍ଟେମ୍ବରରେ 10,000 ଟଙ୍କା ଡିପୋଜିଟ୍ କରିଥିଲେ। ବନ୍ଧୁ ବାନ୍ଧବଙ୍କ ଠାରୁ ଧାର ଉଧାର କରି ମୋଟ 65,000 ଟଙ୍କା ଦେଇଥିଲେ ଗଜେନ୍ଦ୍ର। ଅକ୍ଟୋବର 5 ତାରିଖରେ ପୁଣି ଫୋନ୍ କରିଥିଲା ଠକ। ଟାୱାର ସାମଗ୍ରୀ ନେଇ ଟ୍ରକ୍ ବାହାରି ଅଧା ରାସ୍ତାରେ ଗାଡ଼ି ଖରାପ ହୋଇଯାଇଛି। ପୁଣି 7,000 ଟଙ୍କା ନ ପଠାଇଲେ ଗାଡ଼ି ଅଧା ରାସ୍ତାରୁ ଫେରିଯିବା କଥା କହିଛନ୍ତି ଗଜେନ୍ଦ୍ର। 21,000 ଗୋଟେ ବାନ୍ଧ ବୋଲବାରୁ 21,000 ଗୋଟେ ବାନ୍ଧିଦେଲୁ। 21,000 ବାନ୍ଧି ଦେବାରୁ ତୁମର ଆକାଉଣ୍ଟରେ ହେଇପାରବ ନାହିଁ, ମୋର ଲାଗି ଚେକ୍ ପଳେଇ ଆସିଛି 15 ଲକ୍ଷ ଟଙ୍କାର ଚେକ୍, 80,000 ଖଣ୍ଡେ ନେଇଗଲେନି। ତାପରେ ଯାଇକରି ଆମେ ପୋଲିସକୁ ଜଣେଇବୁ କି କାହାକୁ ଜଣେଇବୁ ବୋଲିକରି ଆମକୁ ବୁଦ୍ଧି ଦିଶୁ ନାହିଁ। କରୋନା କାଳରେ କାଳ ବିସ୍ତାର କରୁଛି ଅନଲାଇନ୍ ଠକେଇ, ଲୋଭରେ ପଡି ଠକଙ୍କ ଜାଲରେ ପଡି ହଇରାଣ ହେଉଛନ୍ତି ଗରିବ ଆଦିବାସୀ। ପୋଲିସ ବାରମ୍ବାର ସଚେତନ କରି ଆସୁଥିଲେ ମଧ୍ୟ ଅନଲାଇନ୍ ଠକାମିରେ ପଡୁଛନ୍ତି ନିରୀହ ଲୋକେ। ଠକ ଦେଇଥିବା ଆକାଉଣ୍ଟ ନମ୍ବର ଜାଲ ନା ସଠିକ୍? ଯଦି ଏହି ଆକାଉଣ୍ଟ ନମ୍ବର ଠିକ୍ ହୋଇଥାଏ ଠକଙ୍କୁ ପୋଲିସ ଧରିପାରିବ ତ? କଳାହାଣ୍ଡିରୁ ଯଶୋବନ୍ତ ଧଗଡ଼ାମାଛଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।